କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ସତରେ ଏ ଉକ୍ତିର ଯଥାତଥା ରହିଛି, ନଚେତ ପାଣିରେ ବୁଡ଼ି ଯାଉଥିବା ମଣିଷଟି ବଞ୍ଚିପାରିଥାନ୍ତା କେମିତି। ଆମେ କହୁଛୁ ଯାଜପୁର ଜିଲ୍ଲା ବରହମପୁର ଘାଟର କଥା। ଗତକାଲି ରାତିରେ ବରହମପୁର ଘାଟ ଖରସ୍ରୋତା ନଦୀକୁ ଗାଧୋଇବାକୁ ଯାଇଥିଲେ 60 ବର୍ଷୀୟ ବୃଦ୍ଧା ରୂପଲତା। ହଠାତ୍ ଶବ୍ଦ ଶୁଭିଲା, ବୁଡ଼ି ଯାଉଛି ବୁଡ଼ି ଯାଉଛି। ନିଜ ଜୀବନକୁ ଖାତିର ନକରି ସଙ୍ଗେ ସଙ୍ଗେ ତାଙ୍କ ଜୀବନ ବଞ୍ଚାଇବାକୁ ବାହାରି ପଡ଼ିଲେ ନଦୀର ଅନ୍ୟ ପାର୍ଶ୍ୱରେ ଥିବା ଜହଳ ଘାଟର ଦୁଜିଆ। ସାଙ୍ଗେ ସାଙ୍ଗେ ନିଜର ଭଙ୍ଗା ହୁଲି ଡଙ୍ଗା ସାହାଯ୍ୟରେ ରୂପଲତାଙ୍କୁ ବଞ୍ଚାଇବା ପାଇଁ ସଂଘର୍ଷ କରିଥିଲେ। ଶେଷରେ ତାଙ୍କୁ ମିଳିଥିଲା ସଫଳତା, ଆଉ ସେ ରୂପଲତାଙ୍କ ଜୀବନକୁ ବଞ୍ଚାଇ ପାରିଥିଲେ। କୂଳକୁ ନେଇ ତାଙ୍କ ଘର ଲୋକଙ୍କୁ ଯୋଗାଯୋଗ କରିଥିଲେ। ଦୁଜିଆଙ୍କ ସାହସିକତା ପାଇଁ ରୂପଲତାଙ୍କୁ ମିଳିପାରିଲା ନୂଆ ଜୀବନ। ସେ କାତଟି ତା ଦେହରେ ବାଜିଲା, ସେ କାତଟିକି ଧରି ପକାଇଛି। ସେ ବୁଢ଼ୀ ମଣିଷ କାତଟିକି ଧରି ପକାଇଛି, ବୁଡ଼ିବା ଅବସ୍ଥାରେ କାତଟିକି ଧରିଛି। ମୁଁ ସେ ଲୋକଟିକି ଟାଣି ଟାଣିକା ଡଙ୍ଗା କତିକି ଆଣିଲି। ଆଣିକିରି ଡଙ୍ଗା ଦେହରେ ତାକୁ ଧରିକିରି ପାଖ କଡ଼କୁ ବାଲି କଡ଼କୁ ନେଇକିରି ଗଲି। ଘଣ୍ଟା ଦେଢ଼ ଘଣ୍ଟା ପାଇଲେ ଓ ହରିକି ବାପା ଭଞ୍ଚ ଭଞ୍ଚ ହେଲି। ଏ ମାଝି ଘର ପୁଅ ଯାଇଥିଲା, ସିଏ ତାର ଆସିକି ମୋ ଶବ୍ଦ ଶୁଣିକିନି ତା ନାହୁଲା ଧରିକି ମୋଠେ ଭୁସି ହେଇଗଲା। ମୋତେ କହିଲା ତୁ ଧ ଧ କହିକି ମୋତେ ବଞ୍ଚେଇଲା। ସେ ମୋ ପୂର୍ବରେ ପୁଅ ଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଦୁଜିଆଙ୍କ ହୁଲି ଡଙ୍ଗାଟି ଭଙ୍ଗା ଥିଲା, ଯାହା ତାଙ୍କ ଜୀବନ ପାଇଁ ମଧ୍ୟ ବିପଦ ଥିଲା। କିନ୍ତୁ ସେ ଖାତିର ନ କରି ରୂପଲତାଙ୍କ ଜୀବନ ବଞ୍ଚାଇ ସାହସିକତାର ପରିଚୟ ଦେଇପାରିଛନ୍ତି। ଆଜିକା ସ୍ୱାର୍ଥପର ଦୁନିଆରେ ଏଭଳି କଥାକୁ ବିଶ୍ୱାସ କରିବା କଷ୍ଟ ହେଲେ ମଧ୍ୟ ଏଭଳି କାମ କରି ଦେଖାଇଛନ୍ତି ଜହଳ ଗ୍ରାମର ଏହି ନାବିକ। ତେବେ ତାଙ୍କ ପାଇଁ ରୂପଲତା ନୂଆ ଜୀବନ ପାଇଥିବାରୁ ଜହଳ ଗ୍ରାମର ସାହସୀ ମହିଳା ମୋନାଲିସା ଭଦ୍ର ଆଜି ସେହି ଡଙ୍ଗା ମରାମତି ପାଇଁ ଦୁର୍ଯ୍ୟୋଧନ ମାଝୀଙ୍କୁ 5,000 ଟଙ୍କାର ସହାୟତା ଦେବା ସହ ତାଙ୍କୁ ସମ୍ମାନିତ କରିଛନ୍ତି। ମୁଁ ତ ବହୁତ ଗର୍ବିତ କି ମୋ ଗାଁର ଜଣେ ଲୋକ ଦୁଃସାହସିକ କାମ କରି ଜଣଙ୍କ ଜୀବନ ବଞ୍ଚାଇଛନ୍ତି, ଆଉ ଯାହା ହଉ ଏତେ ଭଲ କାମ କରିଛନ୍ତି ଲୋକଙ୍କ ଜୀବନ ବଞ୍ଚାଇଥିବାରୁ, ଆଉ ମୁଁ ସେଇଥିପାଇଁ ଖୁସି ହେଇକି ତାଙ୍କୁ ମାନେ ପୁରସ୍କାର କରିଛୁ ଯେ ତାଙ୍କର ସେ ଯେଉଁ ଭଙ୍ଗା ଡଙ୍ଗାକୁ ଆଉ ସୁଧାରିବା ପାଇଁ। ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଆର୍ଗସ ନ୍ୟୁଜ।